ନେଇଛି ବସିଥିଲି କୁଆଡେ ଗଲି ଓହୋ ମୁଁ ଜାଣିଲି ସାର୍ ମା ସରସ୍ୱତୀ ବୁଢ଼ୀ ମାଉସୀ ରୂପରେ ଆସିଥିଲେ କଣ ଆଜି ସରସ୍ୱତୀ ପୂଜାରେ ମିଛ କହୁଛୁ ତୋ ପାଇଁ ଭଲ ଦିନ ମନ୍ଦ ଦିନ ସବୁ ସମାନ ଭୋଗ ଚୋରେଇ ଖାଇଲୁ ଏବେ ମାଡ଼ ଖାଇବୁ ଆରେ ଇଏ କଣ ଫୁଲ ବର୍ଷା ହଉଛି ଶୂନ୍ୟରେ ଫୁଲ କିଏ ପକଉଛି ସାର୍ ମୁଁ ସତ୍ୟ କହୁଛି ଆପଣ ବିଶ୍ୱାସ କଲେନି ତ ସେଥିପାଇଁ ମା ତାଙ୍କ ଆସିବାଟା ପ୍ରମାଣ କରିଦେଲେ ମୋ ଭୁଲର କ୍ଷମା ଦେଇ ମତେ ଦର୍ଶନ ଦେଲେ ହେଲେ ମୁଁ ମୂର୍ଖଟେ ତାଙ୍କୁ ଚିହ୍ନି ପାରିଲିନି ହଁ ବୋଧେ ମୁଁ ବି ବିଶ୍ୱାସ କରିପାରୁନି ଧନ୍ୟ ତୁମେ ମା ଧନ୍ୟ ତୁମର ଲୀଳା ଜୟ ମା ସରସ୍ୱତୀଙ୍କର ଜୟ ମା ସରସ୍ୱତୀଙ୍କର ଜୟ ମା ସରସ୍ୱତୀଙ୍କର।